नमस्कार, प्रथम खबर को स्वागत करुछि मु स्मृति लग्ना। प्रथमे देखिबा कोन रहिछि हेडलाइन्स। केवल भारतर नुह, विश्वर सबुठ लोकप्रिय नेता प्रधानमंत्री मोदी 70% ग्लोबल अप्रुभाल रेटिंग सह मोदी दुनिया सबुठ अधिक लोकप्रिय। आमेरिकार द मर्निंग कनसल्ट रिपोर्ट षष्ठरे, राष्ट्रपति बाइडेन दशमरे, ब्रिटेन प्रधानमंत्री। ଆଜି ବସିବ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ସାମିଲ ହେବେ ଦଳର ସମସ୍ତ ଶୀର୍ଷ ନେତା। ସବୁ ରାଜ୍ୟରୁ ଭର୍ଚୁଆଲରେ ଯୋଡ଼ି ହେବେ ରାଜ୍ୟସ୍ତରୀୟ ପଦାଧିକାରୀ। ଲୋକାଭିମୁଖୀ ଯୋଜନା ଜନତାଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡି କର୍ମୀଙ୍କ ପରେ ସର୍ବସାଧାରଣରେ ମନ୍ତ୍ରୀଙ୍କ ଗୁଣ୍ଡାଗର୍ଦ୍ଦି। ଲୋକଙ୍କ ପ୍ରଶ୍ନ, ସୁଟିଂ ବେଳେ ଚିହିଁକି ଉଠିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଗଣମାଧ୍ୟମ ପ୍ରତିନିଧିଙ୍କର ମୋବାଇଲ ଛଡ଼ାଇ ନେବା ସହ କଲେ ଦୁର୍ବ୍ୟବହାର। କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଖୋଲିଲା ରାଜ୍ୟ ସରକାରଙ୍କ ଅସଲ ମୁଖା। ଗୋଟିଏ ପଟେ ମନରେଗା ଅର୍ଥ ପାଇଁ କେନ୍ଦ୍ରକୁ ଲେଖୁଛନ୍ତି ଚିଠି, ଏପଟେ ରାଜ୍ୟର ପ୍ରତି ଗାଁରୁ ମନରେଗା ମହାଦୁର୍ନୀତିର ମାଳମାଳ ଅଭିଯୋଗ। ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଉରକେଲାରେ ସରୁନି ସ୍ୱରେଜ କାମ, ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଖୋଳା ହୋଇପଡ଼ିଛି ରାସ୍ତାଘାଟ। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା, ଆଉ ନିରବ ସ୍ଥାନୀୟ ପ୍ରଶାସନ। କଣଠେସା ହୋଇ ରହିଛି ବୁଦ୍ଧ ଆର୍ଟ ଗ୍ୟାଲେରୀ। ନା ଠିକଣା ଢଙ୍ଗରେ ଖୋଲୁଛି, ନା ହେଉଛି କିଛି ପ୍ରଦର୍ଶନୀ, କେବଳ ଯୋଜନାରେ ସୀମିତ। ଲୋକଙ୍କ ଅଭିଯୋଗ, ମୂଳ ଉଦ୍ଦେଶ୍ୟ ହାସଲ କରିପାରୁନାହିଁ ଗ୍ୟାଲେରୀ। ଟି20 ବିଶ୍ୱକପ୍ରେ ଆଜି ଅପରାହ୍ନରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ। ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବ ମ୍ୟାଚ୍ର ଫଳାଫଳ। ଆଫଗାନିସ୍ତାନ ଜିତିଲେ ଭାରତର ସେମି ଆଶା ଉଜ୍ଜୀବିତ, ନ୍ୟୁଜିଲାଣ୍ଡ ଜିତିଲେ ସବୁ ରାସ୍ତା ବନ୍ଦ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକପ୍ରିୟତାରେ ବିଶ୍ୱର ଅନ୍ୟ ନେତାମାନଙ୍କୁ ପୁଣି ଥରେ ପଛରେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଭାରତର ନୁହଁ, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ ମର୍ଣ୍ଣିଂ କନ୍ସଲ୍ଟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ହିସାବରେ ମୋଦି ବିଶ୍ୱର ସବୁଠୁ ଅଧିକ ପସନ୍ଦଯୋଗ୍ୟ ନେତା। ମର୍ଣ୍ଣିଂ କନ୍ସଲ୍ଟ ପକ୍ଷରୁ କରାଯାଇଥିବା ଏହି ସର୍ଭେରେ ମୋଦିଙ୍କୁ 70% ଲୋକ ପସନ୍ଦ କରୁଛନ୍ତି। ଗ୍ଲୋବାଲ ଆପ୍ରୁଭାଲ ରେଟିଂରେ 70% ସହ ପ୍ରଧାନମନ୍ତ୍ରୀ ମୋଦି ଶୀର୍ଷରେ ଅଛନ୍ତି। 12 ଜଣ ବିଶ୍ୱ ନେତାଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ମୋଦି କୃତିତ୍ୱ ହାସଲ କରିଛନ୍ତି। ମେକ୍ସିକୋ ରାଷ୍ଟ୍ରପତି ମାନୁଏଲ ଲୋପେଜ 66% ସହ ଦ୍ୱିତୀୟ ସ୍ଥାନରେ, ସେଭଳି ଇଟାଲୀର ରାଷ୍ଟ୍ରପତି ମାରିନୋ ଡ୍ରଗିଙ୍କୁ 58%, ଆଞ୍ଜେଲା ମର୍କେଲଙ୍କୁ 54%, ସ୍କଟ୍ ମରିସନ୍ଙ୍କୁ 47% ରେଟିଂ ମିଳିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ 44% ସହିତ ଷଷ୍ଠ, କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ 43% ସହିତ ସପ୍ତମ, ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା 42% ସହିତ ଅଷ୍ଟମ ସ୍ଥାନରେ ଅଛନ୍ତି। 40% ଆପ୍ରୁଭାଲ ରେଟିଂ ସହ ତାଲିକାର ଦଶମ ସ୍ଥାନରେ ଅଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ ଜନସନ୍। ଆଜି ବସିବ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଭିନ୍ନ ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ସହିତ ରାଜ୍ୟର ପାର୍ଟି ଅଧ୍ୟକ୍ଷ ଏବଂ ମହାସଚିବ ସାମିଲ ହେବେ। ସକାଳ 9ଟାରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକାରିଣୀ ବୈଠକ ଅପରାହ୍ନ 3 ଯାଏଁ ଚାଲିବ ବୋଲି ସୂଚନା ରହିଛି। ବୈଠକରେ ଆଗାମୀ ବର୍ଷରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଆଲୋଚନା ମଧ୍ୟ କରାଯିବ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ 100 କୋଟି ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ପ୍ରସ୍ତାବ ପାରିତ ହେବ ବୋଲି ସୂଚନା ରହିଛି। ଏ ଦିନିକିଆ ବୈଠକରେ ଚଳିତ ବର୍ଷ ସରକାରଙ୍କ କରୋନା ସହ ମୁକାବିଲା, ଟିକାକରଣ, ଅର୍ଥନୀତିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନାରେ ରହୁଛି ସମ୍ଭାବନା। କରୋନା ପାଇଁ 2 ବର୍ଷ ପରେ ହେବାକୁ ଥିବା ଏହା ବିଜେପିର ପ୍ରଥମ ହାଇବ୍ରିଡ୍ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେବାକୁ ଯାଉଛି। କୋଭିଡ୍ ପ୍ରୋଟୋକଲ୍କୁ ଦୃଷ୍ଟିରେ ରଖି ବିଜେପି ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ସମ୍ବନ୍ଧିତ ରାଜ୍ୟର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ନିଜ ନିଜର ରାଜ୍ୟର ପାର୍ଟି ମୁଖ୍ୟାଳୟରୁ ଭର୍ଚୁଆଲରେ ସାମିଲ ହେବେ। ଅନ୍ୟପଟେ ଜାତୀୟ ପଦାଧିକାରୀ, କେନ୍ଦ୍ରମନ୍ତ୍ରୀ, ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ
एनटीएमसी कन्वेंशन सेंटर प्रत्यक्ष भाव में बैठक में जोगदे प्रधानमंत्री नरेंद्र मोदी बैठक संबोधित कर सरकार भिन्न लोकाभिमुखी योजना किभली साधारण जनता और कर्मी निकट में पहुंची पार से नहीं बीजेपी नेता मंत्र देवे जमापड़ कैप्टेन को नहीं कलाहांडी रे ताती जलुची कलाहांडी कैप्टेन को इस्तफा दाबी रे प्रतिवाद स्लोगान ता सहित शोभा यात्रा सेपटे 8 तारीख दिन मुख्यमंत्री कलाहांडी गस्तरे जाउथबा बेले मंचरे कैप्टेन बसिबे ना नाही ताकुने मध्य चर्चा जोर धरिछि कलाहांडी जिले में कैप्टेन को विरोध उग्र रूप धारण करिछि सरकार काहाकु खुशी करिबे ता उपरे नजर रहुछि ए बाबद्रे अधिक सूचना पाई सीधा सड़क जशोवंत धांगड़ा माझी कलाहांडी रिपोर्टर आम सहित जोड़ी होती जशोवंत कैप्टेन को नहीं कलाहांडी ताती देखा मिली कलाहांडी जलुची एवं सरकार कहा को खुशी करे कैप्टेन मंच में बसबे ना ना एमती तमाम प्रश्न सामना को आसुची निश्चित भाव में देखो आसंता काली मुख्यमंत्री नवीन पट्टनायक कलाहांडी गस्त कार्यक्रम अच्छी जहाँ सरकारी कार्यक्रम एवं आसंता काली जो कार्यक्रम अच्छे जो विजु स्वास्थ्य कार्ड जो जो स्मार्ट कार्ड ता लोक बंटन करार जहाँ कार्यक्रम अच्छे से जो जो कार्यक्रम अच्छे जो भवानीपाटनार ओयूटी कॉलेज बा कृषि महाविद्यालय से सरकारी कार्यक्रम अच्छी वर्तमान जहाँ जो ममिता मेहर घटना को लेकिन आप जानते जे कैप्टन दिव्यशंकर मिश्र को जिते बड़े ना आसूची ये घटन से संश्लिष्ट अभियोग होती विरोधी कांग्रेस एवं बीजेपी मंत्री को जोठी देखिले से विरोध करुँचे कौटी कला पता देखुंट तो आउ के कौटे अंडा माड़ करती भाव में चारिड़े विरोधर सामना करने को पड़ी कितु आसंता का जेहेतु मुख्यमंत्री कार्यक्रम अच्छी मुख्यमंत्री कार्यक्रम स्टेज मंच में जगह दिजाव कि नहीं बर्तमान गोटे सब प्रश्नवाची सृष्टि जिते बड़े घटना सामना को आसी निहाती भाव लोक मनरे भी गोटे संदेह आसी मंत्री को स्टेज मंच में जगह दिजाव कि नहीं ताहा वर्तमान भवानीपाटना सहर से किंवा कलाहांडीवासी यहाँ गोटे वर्तमान चर्चार विषय पलटी एवं कहीं जिते बेपर जे जहाँ ना अभियोग आसी तो मंच में से बसबे कि नहीं ता समस्त नजर रखी जिते बड़े मंत्री ना अभियोग आसूसी मुख्यमंत्री जिते बड़े निज स्वच्छतार कथा कहते निर्मल भावमूर्तिर कथा कहते तो ये ममिता मेहर घटन किभली मुख्यमंत्री कार्यक्रम रखुच्च कार्यदक्षता नहीं कि बर्तमान प्रश्नवाची सृष्टि जे ये जो घटना घटीगला मुख्यमंत्री मंच में बसाऊँ कि नहीं बर्तमान स्पष्ट भाव में जना पड़े ना आउ गोटे कथा है जेहेतु जो सरकारी कार्यक्रम अच्छी जिला प्रशासन पक्षर भी कौन सी ठीक भाव में सूचना दि जापना कि सूचना मिल पारे जे आसंता का मुख्यमंत्री केत आसबे और कौन तर कार्यक्रम अच्छे से जो कार्यक्रम केत लोक रे कि आउ कौन कार्यक्रम अच्छे ता जिला प्रशासन पक्षर ठीक भाव में सूचना दि जाऊना आसंता का जेहेतु मुख्यमंत्री आसुंट कड़ा सुरक्षा बल मध्य मुख्यमंत्री आसबे सुरक्षा व्यवस्था कौन अच्छी ता भी ठीक भाव में जिला प्रशासन पक्षर कि पुलिस प्रशासन पक्षर दि जापना जमीक गत काली मत बीजेपी युव मोर्चा तरफ जो भवानीपाटनार नक्टीगुड़ा पड़िया ठारे नक्टीगुड़ा डीआईटी निकट में बीजेपी कर्मी मैंने कला पता देखाई एवं अति सुंदर मान कहते बबिदास जी थे गोबे करते कैप्टेन दिव्यशंकर मिश्र को भी कला पता देखा इस्तफा दाबी करते निहाती भाव में आम कहीपर जे मंत्री जो आड़े जाऊँच सियाड़े कौटी ना कौटी प्रतिवादर बनी देखा जा निश्चित भाव में बहुत बहुत धन्यवाद जशोवंत धांगड़ा माझी रिपोर्टर रही थे जी अधिक सूचना दौले मंत्री जुआड़े जाड़े विरोध प्रदर्शन सामना करुंट गो बैक बोली एवं नैतिकता दृष्टि जदि एत संवेदनशील प्रसंग एमती संगीन अभोग आसी तेज तदंत चली तदंत प्रभावित ना कथा एणु नैतिकता दृष्टि इस्तफा देवा आवश्यकता रही एक कोणे कोणे शुणा को मिली बहुत बहुत धन्यवाद आम रिपोर्टर को जी अधिक अपडेट दौले परवर्त गुरुत्वपूर्ण खबर को आसवा बीजेडी कर्मी परे सर्वसाधारण मंत्री गुंडागर्दी गणमाध्यम प्रतिनिधि मोबाइल छड़ाई नेले बाहुबली मंत्री सुशांत सिंह बलांगीर सईतलार तेंडीपाली रे लांथ नदी रे ब्रिज निर्माण हो पार नथुवारो विधायिका टुकुनी साहू और मंत्री सुशांत सिंह को घेरी थिले स्थानीय लोक जहाँ को सुटिंग करुथिले जने गणमाध्यम प्रतिनिधि पोल खोली भय उत्त्यक्त हो उठिथिले मंत्री सुशांत सिंह गणमाध्यम प्रतिनिधि मोबाइल छड़ाई नहीं ता सहित दुर्व्यवहार प्रदर्शन कले
सर्वसाधारण मंत्री सुशांत सिंह गुंडागर्दी छड़ाई नेले गणमाध्यम प्रतिनिधि मोबाइल पब्लिक प्लेस रे सुशांत को अघोषित एमरजेन्सी लोकों प्रश्न शूटिंग बेले चिंकि उठिले सुशांत टिके भल कर नजर पकातु ए दृश्य उपर ए स्थान हेउछि बलांगीर सैंतलार तेंडीपाली बीजेडीर मिश्रण पर्व मंत्री तथा स्थानीय विधायिका टुकुनी साहू और बाहुबली मंत्री सुशांत सिंह लांथ नदी ब्रिज निर्माण हो पार दुई मंत्री को घेरी स्थानीय लोके सुटिंग करुले जड़े गणमाध्यम प्रतिनिधि पोल खोली भय उत्त्यक्त हो उठी मंत्री सुशांत सिंह मोबाइल छड़ाई ने दुर्व्यवहार भी प्रदर्शन कले घटना बादीपड़ा जेन ब्रिज काम चली दीर्घ दिन है अवहेला चली कर मंत्री टुकुनी साहब और सभामंत्री सुशांत सिंह गस्तर आसी कार्य देखा लगे किंतु से समय कवरेज करवा आज कवरेज करवा मंत्री सुशांत सिंह आम मोबाइल जुरी निवास दुर्व्यवहार प्रदर्शन कर कहीं अभियोग स्थानीय लोक कर दीर्घ दिन है अवहेला जो बर्तमान पर्यटन काम नहीं पार्बा ताकि खबर प्रसारण करूँ कि मंत्री सुशांत सिंह जिन भले दुर्व्यवहार कर सारा गोटे दृढ़ कार्यान्वयन ना कथ पुलिस प्रशासन उपस्थित थे कि बर्तमान मंत्री मोबाइल जिन जुड़ी सर बहुत खराब कथ कि नहीं करवा सांबादिक गणमाध्यम को मंत्री सुशांत सिंह नाली आखि दुई दिन तले ममिता प्रश्न पचारे देखु केमी टेम्परेचर बढ़ी जाऊँगी सुशांत सिंह बुम एड़ाई धमकाउं गणमाध्यम प्रतिनिधि को बेकार कथा अरे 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 जबरदस्ती करबो की जबरदस्ती करबो की एबे बड़ा प्रश्न पब्लिक प्लेस रे वीडियो शूटिंग ऊपर रोक लगाबाकू मंत्री किए ये कौन मंत्री सुशांत सिंह का व्यक्तिगत जगह लोकन का प्रश्न को देखाइले काहे की एमिति उत्तेजित हेउछंती मंत्री सुशांत सिंह बलांगीर तरुण साहू का रिपोर्ट गोटे पटे मनरेगा पांठि बाबद को बकिया अर्थ जोगाई चिठी लिखुं राज्य सरकार किंतु अन्य पटे राज्य प्रति गांव मनरेगा महादुर्नीति ने आसुवा गंडा गंडा अभियोग सरकार का असल मुखा को पदारे पक मयूरभंज जिला कप्तिपदा ब्लक कुआरपुर गाँ रास्ता 2020 मसीह नुआ रास्ता निर्माण पर ब्लक पक्षर 5 लाख टंकार व्यय अटकड़ करस्ता उपटी झुड़िए भी पड़ नाला तेरे वर्षा ऋतु आरंभ ठिकादार केवल किटी एवं पथर रास्त पकाई कम सारी आबुठ आश्चर्यर कथा 5 लाख टंका व्यय अटकड़े निर्माण होता रास्त कौन काम हो ना बेले यार मास्टर रोल बाहरी जा एवं प्राय 3 लाख टंकार बिल उठा जा कादरे साधारण लोक चलिकी जा बड़ असंभव हो पड़ी केमती गाड़ी रे जीवे कि ना सैकेल नहीं जी तेणुक स्कूल पंचायत रे गोटे हाईस्कल से हाईस्कल को बर्तमान पिला आसवापी भी बहुत हैरान हरकत होती जहाँफल कि पिला पड़ी क्या धुई धुआ किए भी घर को पलि जाऊँ किए भी सेमती कांधे कुंदी स्कूल माटी आगर तो टे जहाँ चली होता है पकड़ पूरा काद बर्षार काद हो पथर खाल डीप हो पूरा सैकेल चलने प्रोब्लेम होपरि यह बलांगीर आगलपुर ब्लक तेंतुड़ी खुंटी गाँ गाँ मुंडे खड़िया मुंडा पोखरी उन्नतीकरण पर मनरेगार 10 लाख टंकार काम होता नहीं दुईट फलक उल्लेख रही कौन सी प्रकल्प फलक कार्य आरंभ और कार्य शेष तारीख ना कम नक लक्ष लक्ष टा आत्मसात होता आरटीआई तथ्य जमापड़ गाँ साथी संयुक्ता विश्वाल बापा रघुनाथ विश्वाल जी दीर्घ 10 वर्ष है मृत किंतु माटी काम कर दर्शाई तांको नाम 11,000 टंकार बिल हो ए महिला जनक होती भाग्यवती पाइक जेकी
10 ବର୍ଷ ହେଲା ବିକଳାଙ୍ଗ ହେଲେ ସେ ବି ମନରେଗାରେ ଶ୍ରମିକ ସାଜି କାମ କରିଛନ୍ତି। ଆମ ଗାଁର ଖଡ୍ଡିଆ ମୁଣ୍ଡା ର ମନରେଗା ଯେଉଁଟା କହୁଛନ୍ତି ମନମୁଖୀ ହିସାବରେ 20 ଲକ୍ଷ ଟଙ୍କା 2 ବର୍ଷରେ ହେରଫାର ହୋଇଛି, ଯେନ୍ଟାକି ରଘୁନାଥ ବିଶ୍ୱାଳ ଆଜକୁ ଦୀର୍ଘ 11-12 ବର୍ଷ ହେଲା ମରିଗଲେଣି। ସେ ଗ୍ରାମ ସାଥୀ ସଂଯୁକ୍ତା ବିଶ୍ୱର ବାପାଙ୍କ ନାମରେ ଗୁଡ଼ାଏ ଟଙ୍କା ହେରଫେର ହୋଇକରି ଟଙ୍କା ପଡ଼ିଛି। ଭଗବତୀ ଭାଇ ସେ ଖଟଶଯ୍ୟାରେ ଅଛନ୍ତି, ତାଙ୍କ ନାମରେ ପୁଣି ମାଟି କାମ କରାଇ ମାଟି ବିଲ୍ ହୋଇଛି। ଏଇଟା ତ ଯଥାଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉ। ନାଇଁ ନାଇଁ ମୁଇଁ ତ ଉଠି ବସି ନାଇଁ ପାର୍ବାର, ମାଟ କେନ ବୋହି ଯାଇପାର୍ମି ମୁଇଁ, ଯେନ ନଟା ସେନ ଖଟ ପଡ଼ିଛେ ଆର୍ ମୁଇଁ କେନ ମାଟ ବୋହୁଛେ। ତମ ନାଁରେ ପଇସା ପଡ଼ିଛେ ମାଟ ବୋହୁଛ ବୋଲିକିରି ମୁଇଁ ନେଇ ଜାନି ସେଟା। ଅନ୍ୟପଟେ ମନରେଗା ପାଣ୍ଠି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। 1088 କୋଟି ଟଙ୍କାର ରିଲିଜ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, କିନ୍ତୁ ତା ପୂର୍ବରୁ 2020-21 ଆର୍ଥିକ ବର୍ଷର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯିବା କଥା। 30 ସେପ୍ଟେମ୍ବର ପରେ କେନ୍ଦ୍ରଠାରୁ ଅର୍ଥ ଆଶା କଲେ ମାର୍ଚ୍ଚ 2021 ପର୍ଯ୍ୟନ୍ତ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଓ ଅଡିଟ୍ ରିପୋର୍ଟ ଦେବା କଥା, କିନ୍ତୁ ଫଣ୍ଡ ରିଲିଜ୍ ବନ୍ଦ ହେବା ପରେ ନଭେମ୍ବର 1 ସନ୍ଧ୍ୟାରେ ଓଡ଼ିଶା ସରକାର UC ଦେଲେ। ଦୀପାବଳି ଛୁଟି ସତ୍ତ୍ୱେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ 847 କୋଟି ଟଙ୍କା ମଞ୍ଜୁର ହୋଇଛି। ମନରେଗାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 4522 କୋଟି ଟଙ୍କା ରିଲିଜ୍ ହୋଇସାରିଥିବା କହିଛି ବିଜେପି। ସବୁ ଜିଲ୍ଲାରେ ଅମ୍ବୁଡ୍ସମ୍ୟାନ୍ ନିଯୁକ୍ତ କରୁନାହାନ୍ତି ରାଜ୍ୟ ସରକାର, ସୋସିଆଲ ଅଡିଟ୍ ହେଉନାହିଁ। ମନରେଗାରେ 4,80,00,000 ଟଙ୍କାର ଦୁର୍ନୀତି କଥା ସାମ୍ନାକୁ ଆସିଲା, ଏସବୁ ଟଙ୍କା ରିକଭର ହେବା କଥା, ହେଲେ ମାତ୍ର 1,80,00,000 ଟଙ୍କା ଆଦାୟ ହୋଇଛି, ଏଥିରେ ବି ଓଡ଼ିଶା ପଛରେ। 2020-21 ଆର୍ଥିକ ବର୍ଷରେ କେବଳ 21% ମନରେଗା କାମ ସମ୍ପୂର୍ଣ୍ଣ ହୋଇଥିଲା, ଚଳିତ ଆର୍ଥିକ ବର୍ଷ 6 ମାସ ବିତିଥିଲେ ମଧ୍ୟ ମାତ୍ର 3% କାମ ସରିଛି। ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଅଡିଟ୍ ରିପୋର୍ଟ UC ମନରେଗାର ପ୍ରୋଗ୍ରାମ ପାଇଁ ଓଡ଼ିଶା ରାଜ୍ୟ ତରଫରୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟକୁ ପଠାଗଲା, ସେମାନେ 1 ନଭେମ୍ବର ସନ୍ଧ୍ୟାରେ ପାଇଲେ। ଯେତେବେଳେ ସନ୍ଧ୍ୟାରେ ଆସିଲା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନ୍ୱୟନ ହେଲା, ଦୀପାବଳି ସତ୍ତ୍ୱେ 5 ଦିନ ଭିତରେ ରିଲିଜ କରାଯାଇଛି ଟଙ୍କା, 847 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ରିଲିଜ କରାଗଲା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିକି ଆନନ୍ଦିତ ହେବେ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଦେଶ ଅଛି ଯେ କୌଣସି ରାଜ୍ୟ ସହିତ ପାତ୍ରାନ୍ତର ନୀତିର ଅବଲମ୍ବନ ହେବ ନାହିଁ। 2020-2021 ଆର୍ଥିକ ବର୍ଷର ଯେତେ ବି କାମ ଟେକଅପ୍ କରାହେଇଥିଲା ମାତ୍ର 21% ସମ୍ପୂର୍ଣ୍ଣ ହୋଇପାରିଛି। 21% ୱର୍କସ୍ ଅଫ୍ ଦି ଫାଇନାନ୍ସିଆଲ ଇୟର 2020-2021 ହାଭ୍ ବିନ୍ କମ୍ପ୍ଲିଟେଡ୍। 2021-22 ଏଇ ଆର୍ଥିକ ବର୍ଷ ଯେ କରେଣ୍ଟ ଚାଲିଛି ବର୍ତ୍ତମାନ, 6 ମାସ ଗଲାନି ଅପ୍ରିଲ ଠାରୁ ଏ ପର୍ଯ୍ୟନ୍ତ 6 ମାସ ଗଲାନି ବନ୍ଧୁଗଣ, ଆଉ ଏଥିରେ ଆପଣମାନଙ୍କୁ ମୁଁ କହିଲି 4,452 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପଠାଇଛନ୍ତି, କିନ୍ତୁ ଯେତେ ବି କାମ ନିଆ ହେଇଛି ମନରେଗା ଅନ୍ତର୍ଗତ ଗାଁ ଗାଁରେ ଚାଲିଛି ମାତ୍ର 3% କାମ ସମ୍ପୂର୍ଣ୍ଣ କରାହେଇଛି। 3% ଅଫ୍ ଦି ୱର୍କସ୍ ଟେକନ୍ ଅପ୍ ଅଣ୍ଡର ମନରେଗା ଇନ୍ ଦି ଫାଇନାନ୍ସିଆଲ ଇୟର 2021-22 ହାଭ୍ ବିନ୍ କମ୍ପ୍ଲିଟେଡ୍। ମିଛ ମଷ୍ଟର ରୋଲ୍ ତିଆରି କରିକିରି ମନରେଗାରେ ପଇସା ଅର୍ଥଶ୍ରାଦ୍ଧ ହେଉଛି, ଇଏ ସବୁ ଅନେକ ଦୁର୍ନୀତି ବାରମ୍ବାର ପ୍ରତ୍ୟେକ ଜିଲ୍ଲାରୁ ଆସୁଛି, ତା ଉପରେ ରାଜ୍ୟ ସରକାରଙ୍କର ନଜର ନାହିଁ, ତା ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଅଥଚ ଆହୁରି ପଇସା ଏତିକି ବାକି ରହିଛି ବୋଲି ପୁଣି ମାଗୁଛନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଠିକ୍ ସମୟରେ ଦେଇନାହାନ୍ତି। ତାମାନେ ଆପଣ କ'ଣ କହୁଛନ୍ତି ଯେ କେନ୍ଦ୍ର ସରକାର ପଇସା ଦେବ କିନ୍ତୁ ଆପଣ ତା'ର ହିସାବ ଦେବେ ନାହିଁ କେନ୍ଦ୍ର ସରକାରକୁ, ଠିକ୍ ଲୋକ ଉପଯୁକ୍ତ ଲୋକ ନିଯୁକ୍ତି ପାଇଲା କାମ ପାଇଲା କି ନାହିଁ ତାକୁ ଆପଣ ଚେକ୍ କରିବେନି। ମଷ୍ଟର ରୋଲ୍ରେ ବ୍ୟାପକ ଦୁର୍ନୀତି, ଆପଣଙ୍କର ବିଜୁ ଜନତା ଦଳର ଗାଁ ଗହଳିରେ ରହୁଥିବା ନେତାମାନେ JCB ଲଗାଇକି କାମ କରୁଛନ୍ତି, ମିଛ ଲୋକ ନାଁରେ ଜବ୍ କାର୍ଡ଼ ତିଆରି ହେଉଛି, ଏମିତି ଅନେକ ଦୁର୍ନୀତି ମନରେଗାରେ ଆଖି ସାମ୍ନାକୁ ଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ୟାକୁ ସୁଧାରି ସିଷ୍ଟମକୁ ବ୍ୟତିକ୍ରମକୁ ସୁଧାରିବା ପାଇଁ କି କୌଣସି ପଦକ୍ଷେପ ନାହିଁ, ଓଲଟା କେନ୍ଦ୍ର ସରକାରକୁ ବାର ବାର ଟଙ୍କା ମାଗୁଛନ୍ତି।
ଗୋଟିଏ ପଟେ ମନରେଗା ଫାଣ୍ଡି ବାବଦକୁ ବକେୟା ଅର୍ଥ ଯୋଗାଇ ଦେବା ପାଇଁ ଚିଠି ଲେଖୁଛନ୍ତି ରାଜ୍ୟ ସରକାର, ହେଲେ ଅନ୍ୟପଟେ ରାଜ୍ୟର ପ୍ରତି ଗାଁକୁ ମନରେଗା ମହାଦୁର୍ନୀତି ନେଇ ଆସୁଥିବା ଗଣ୍ଡା ଗଣ୍ଡା ଅଭିଯୋଗ ସରକାରଙ୍କ ଅସଲ ମୁଖାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଉରକେଲାରେ ସ୍ଟୋରେଜ ପ୍ରକଳ୍ପ ଅଡୁଆ, ଅଧା କାମ କରି ଛାଡ଼ି ଦେଇଛି ଠିକା ସଂସ୍ଥା, ଫଳରେ ଖୋଳା ହୋଇ ପଡ଼ିଛି ରାସ୍ତା। ଏଥିପାଇଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା, ଯାହାକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ରାଉରକେଲାରେ ସରୁନି ସ୍ୱେରେଜ କାମ, ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଖୋଳା ହୋଇ ପଡ଼ିଛି ରାସ୍ତାଘାଟ, ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା, ବନ୍ଦ ରହିଛି କାମ, ଆଉ ନିରବ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ କଂଗ୍ରେସର ପ୍ରତିବାଦ। ଆମେ ଆଗରୁ 8 FIR ଦେଇଥିଲେ, 2 ଇନକ୍ୱାରି ଚାଲିଛି, ଆମ ଛେନ୍ ସେଣ୍ଟ୍ରାଲ ପାର୍କ ଆଉ ସିଭିଲ ସପ୍ଲାଇସ୍ର ଇନକ୍ୱାରି ଚାଲିଛି। ଏଇଟା ନୂଆକରି ଆମେ ଦେଉଛୁ, ଏଇଟା 9 FIR। ଆମେ କହିବା ଲାଗି ଚାହୁଁ ଯେ 2020 ମସିହାରେ ମୁଖ୍ୟମନ୍ତ୍ରୀ ଏ ପ୍ରୋଜେକ୍ଟ ଲୋକାର୍ପିତ କଲେ, ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ ତାକୁ ଲୋକାର୍ପିତ କଲେ କେମିତି, ଏଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ବର୍ତ୍ତମାନ ତ ଏଇ କମ୍ପାନୀ 5 ହେଇଗଲା, ବିଲକୁଲ କରିପାରିଲାନି, ଏବଂ ଏଇଟା 340 କୋଟି ଟଙ୍କାର ପ୍ରୋଜେକ୍ଟଟା, ରାଉରକେଲା ଡ୍ରିମ୍ ପ୍ରୋଜେକ୍ଟଟା, ଏଇଟା ହେଇପାରୁନି। ଏବଂ ତା ଲାଗି ଆମେ ବାରମ୍ବାର ଯାଉଛୁ ସରେଜ ବୋର୍ଡ ଅଫିସ, ଆମେ ପ୍ରେସ୍ ମିଟ୍ କଲୁ, ସବୁ କଲୁ, ସବୁ ହେଇସାରିଲା ପରେ କିଛି ହେଇପାରିଲାନି। ଆମ ବିଗତ ପ୍ରେସ୍ ମିଟ୍ ଆମେ କହିଥିଲୁ ଆମେ ଯିବା ବିଜିନେସ୍ ଅଫିସରେ, ଏତଲା ଦାୟର କରିବା ବିଜିନେସ୍ ଅଫିସରେ, ଏବଂ ଏହା ପରବର୍ତ୍ତୀ ସମୟରେ ଗୋଟେ PLA ଫାଇଲ୍ ହେବ, କାହିଁକି ରାଉରକେଲା ବାସୀ ପୁରା ହନ୍ତସନ୍ତ ହେଇସାରିଲାଣି ବିଗତ 5 ଧରି, ଯେ ଖରାଦିନେ ଯେଉଁଭଳି ଭାବେ ରୋଡ୍ ରାସ୍ତା ଏକଦମ ପୁରା ଖାଲଖମାରେ ଭର୍ତ୍ତି ହେଇକି ଅଛି, କେଉଁ ଢାଙ୍କୁଡ଼ି ଉଠିଛି, କେଉଁ ଢାଙ୍କୁଡ଼ି ତଳକୁ ଅଛି, କେଉଁ ଜାଗାରେ କିଏ ପଡ଼ିଲା, ହାତ ଗୋଡ଼ ଭାଙ୍ଗିଲା, ମୁଣ୍ଡ ଫାଟିଲା, ଏଭଳି ଜିନିଷଟା ହେଉଛି। ଏବଂ ଏଇଟା ନିହାତି ଗୋଟେ ନିହାତି ମାନେ କଦର୍ଯ୍ୟ ଭାବରେ କରିଛନ୍ତି, ଏବଂ ଏଇଠି ଏଇଥିରେ ରୁଲିଂ ପାର୍ଟି ଯିଏ ବିଧାୟକ ଅଛନ୍ତି, ଏଇଟା ଛୋଟ ପ୍ୟାଟି କଣ୍ଟ୍ରାକ୍ଟର ତାଙ୍କୁ ସବୁ ଦେଇସାରିଲା ପରେ, ଅନଭିଜ୍ଞ କଣ୍ଟ୍ରାକ୍ଟରଙ୍କୁ ଦେଇସାରିଲା ପରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ତା ଲାଗି ମୁଖ୍ୟତଃ ଶାରଦା ନାୟକ ଦାୟୀ ଅଛି, କମ୍ପାନୀ ଦାୟୀ ଅଛି, L&T କମ୍ପାନୀ ଏବଂ ସୁରଜ ବୋର୍ଡ ଦାୟୀ ଅଛି। 2017 ଜାନୁଆରୀ 9 ତାରିଖରୁ ସହରରେ 340 କୋଟି ବ୍ୟୟ ଅଟକଳରେ ଆରମ୍ଭ ହେଲା ସ୍ୱେରେଜ କାମ। କାମ ସରିବାର ଶେଷ ତାରିଖ ଥିଲା 2020 ଜାନୁଆରୀ 8 ତାରିଖ। ସମୟ ସରିଛି ସତ, କିନ୍ତୁ ବାକି ରହିଛି 50%ରୁ ଅଧିକ କାମ। ଏପର୍ଯ୍ୟନ୍ତ ଖୋଳା ହୋଇ ପଡ଼ିଛି ରାସ୍ତାଘାଟ, ଧାର୍ଯ୍ୟ ତାରିଖରୁ ଅଧିକ ବର୍ଷେ ବିତିସାରିଲାଣି। କାମର ତଦାରଖ ଦାୟିତ୍ୱ ନେଇଥିବା ଏକ ବିଦେଶୀ କମ୍ପାନୀର ଦେଖା ନାହିଁ। ବିଧାୟକ ଏବଂ ତଥା ଅନ୍ୟ ତୁଙ୍ଗ ନେତାମାନେ ଏମାନେ ସମସ୍ତେ ମିଳିମିଶି ଏ ପ୍ରୋଜେକ୍ଟର ଯେଉଁ 340 କୋଟି ଏହାକୁ ହଡ଼ପ କରିଛନ୍ତି। ନାକୁ ମାତ୍ର କାମ ହେଇଛି, ଯେଉଁ କାମ ହେଇଛି ଆପଣ ଦେଖୁଛନ୍ତି, ରାସ୍ତା ହେଇଥିଲା, ରାସ୍ତା ଦବିଗଲାଣି, ଭୁଷୁଡ଼ି ପଡ଼ୁଛି, ଏବଂ ଯେ କାହିଁକି ଭୁଷୁଡ଼ି ପଡ଼ୁଛି ନା ସେ ରାସ୍ତାର ଯେଉଁ ତଳେ ଯେଉଁ ଚିପ୍ସ ଦିଆଯିବା କଥା, ବାଲି ଦିଆଯିବା କଥା, ସେ କଥା ହେଇନି, ଠିକ୍ ଭାବରେ କମ୍ପାକ୍ଟ କରାଯାଇନି। ସୁରେଜ ବୋର୍ଡରୁ କାମ ନେଲା L&T କମ୍ପାନୀ, ଏବଂ L&T କମ୍ପାନୀ ସେ କାମ ନିଜେ କରିବା କଥା, ତାହା ନ କରିକି ଏଠି ଶାସକ ଦଳର କଥାରେ ପ୍ରାୟ 200 ଛୋଟ ଛୋଟ ଠିକାଦାରଙ୍କୁ, ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ ଏ କାମ ବାବଦରେ, ଯେଉଁମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ, ସେମାନଙ୍କୁ କାମ ଦେଇ ଦିଆଗଲା। ସେମାନେ ସବୁ ରାତିରେ କାମ କଲେ, ମନ ଇଚ୍ଛା କଲେ, ଏବଂ ଥୁକ୍ପାଲିସ୍ କାମ କରି ସେମାନେ ପଇସା ଉଠେଇ ନେଲେ। ସୁରେଶ ବୋର୍ଡର ଅଧିକାରୀମାନେ କେହି ଘଟଣାସ୍ଥଳକୁ ଗଲେ ନାହିଁ। ଥାର୍ଡ଼ ପାର୍ଟି ଓଡ଼ିଶା ସରକାର ସୁରେଶ ବୋର୍ଡ ଯେଉଁ ଥାର୍ଡ଼ ପାର୍ଟି ମୁତୟନ କରିଥିଲେ ଯେ ସମସ୍ତ କାର୍ଯ୍ୟ ସେ ତଦାରଖ କରିବ, ଅନୁଧ୍ୟାନ କଲାପରେ ସେ ଗୋଟେ ସାର୍ଟିଫିକେଟ୍ ଦେବ କାମ ଠିକ୍ ହେଇଛି ବୋଲି, ତାପରେ ଯାଇ ପେମେଣ୍ଟ କରାଯିବ। ଯଦି ସେ କମ୍ପାନୀ ଯେଉଁ ମାନହାଟେଡ୍ କମ୍ପାନୀ ସିଙ୍ଗାପୁରର, ସିଏ ଯଦି ଠିକ୍ ଭାବରେ ପ୍ରମାଣପତ୍ର ଦେଇଥାନ୍ତା ଅନୁଧ୍ୟାନ କରି, ତେବେ ନିଶ୍ଚିତ ଭାବରେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସୁରେଶ ପ୍ରକଳ୍ପ, କାହା ସ୍ୱାର୍ଥରେ ଅଧା କାମକୁ ସମ୍ପୂର୍ଣ୍ଣ କରୁଛି ରାଉରକେଲା ମହାନଗର ନିଗମ। ପୂର୍ବରୁ ରାଉରକେଲାରେ ବିଭିନ୍ନ ଦୁର୍ନୀତିକୁ ନେଇ ଭିଜିଲାନ୍ସ ବିଭାଗରେ ଦାଖଲ ହୋଇଛି ଅନେକ FIR, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପୁଣି ଥରେ ସ୍ୱରେଜ ପ୍ରକଳ୍ପର 340 କୋଟିର ଦୁର୍ନୀତିର ଅଭିଯୋଗ ଆଣି କଂଗ୍ରେସ ଭିଜିଲାନ୍ସ ତଦନ୍ତ ପାଇଁ ଦାଖଲ କରିଛି FIR, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି ଭିଜିଲାନ୍ସ SP। ତେବେ ଭିଜିଲାନ୍ସ SPଙ୍କ ଏମିତି ନିରବତା ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠାଇଛି ଅନେକ ପ୍ରଶ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମୀର ରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ। T20 ବିଶ୍ୱକପ୍ର ଗ୍ରୁପ 2 ରେ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ।
ଆଉ ଆଜିର ଏ ମ୍ୟାଚ୍ ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଯାତ୍ରା ଆଗକୁ ବଢ଼ିବ ନା ନାହିଁ ତାହା ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ର ଆଜିର ଫଳାଫଳ ଉପରେ ନିର୍ଭର କରିବ। ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିଲେ ସିଧା ଯୋଗ୍ୟତା ଅର୍ଜନ କରି ସେମିଫାଇନାଲରେ ପ୍ରବେଶ କରିବ, କିନ୍ତୁ ଆଫଗାନିସ୍ତାନ ଜିତିଲେ ନିଜ ସହ ଭାରତର ସେମିଫାଇନାଲର ସମ୍ଭାବନାକୁ ମଧ୍ୟ ଉଜ୍ଜୀବିତ କରିବ। ଏଥିପାଇଁ ଆଜିର ମ୍ୟାଚ୍ର ଫଳାଫଳକୁ ଆଫଗାନିସ୍ତାନ ସହ ଭାରତର ମଧ୍ୟ ଅପେକ୍ଷା ରହିଛି। ଜାଏଦ୍ରେ ଖେଳାଯିବାକୁ ଥିବା ଏ ମ୍ୟାଚ୍ ଉପରେ ଭାରତ ସମେତ ସାରା ବିଶ୍ୱର କ୍ରିକେଟ୍ ପ୍ରେମୀଙ୍କ ନଜର ଅଛି। ଭାରତ ସମେତ କୋଟି କୋଟି ଭାରତୀୟ ପ୍ରଶଂସକ ଆଫଗାନିସ୍ତାନର ବିଜୟ ପ୍ରାର୍ଥନା କରିବେ। ଯଦି ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଯାଏ ତେବେ ସୋମବାର ଭାରତ ନାମିବିଆ ଭିତରେ ହେବାକୁ ଥିବା ମ୍ୟାଚ୍ କେବଳ ଔପଚାରିକ ମାତ୍ର ହୋଇ ରହିବ।